ନମସ୍କାର ମୁଁ ପୂର୍ଣ୍ଣ ପୂର୍ଣ୍ଣ ବ୍ଲଗ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆସନ୍ତୁ ଯିବା କଟକ ଲାଲଚାନ୍ଦ। ଆଜି ଆମେ ଦେଖିବା ହେଭି ୱେଟ୍ର କିଛି ବ୍ୟାଙ୍ଗେଲ। ଆସନ୍ତୁ ଯିବା ତାହେଲେ ଦେଖିବା କ'ଣ ସବୁ ନୂଆ ନୂଆ ଡିଜାଇନ୍ର ହେଭି ୱେଟ୍ର ବ୍ୟାଙ୍ଗେଲ ଅଛି। ନମସ୍କାର, ଟିକେ ବ୍ୟାଙ୍ଗେଲ ଦେଖିଲେ ଫ୍ୟାନ୍ସି ବ୍ୟାଙ୍ଗେଲ ଟିକେ ଦେଖିବା। ଆଜି ନା ଏମିତି ଦେଖିବା ମୋର ପ୍ରିୟ ଦର୍ଶକ ବନ୍ଧୁମାନେ ଦେଖିବା ପାଇଁ ଚାହାନ୍ତି ବ୍ୟାଙ୍ଗେଲ ପାଇଁ କହିଥିଲେ, ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲେ ଯେ ଫ୍ୟାନ୍ସି ବ୍ୟାଙ୍ଗେଲ କ'ଣ ଅଛି ହେଭି ୱେଟ୍ର ଦେଖିବା ପାଇଁ। ତ ଆଜି ଆମେ ଟିକେ ଦେଖିବା ହେଭି ୱେଟ୍ର ଏସବୁ କେତେ କ'ଣ ୱେଟ୍ ଅଛି। ପର୍ ପିସ୍ କେତେ ଅଛି? 70 ଗ୍ରାମ 940 ଗ୍ରାମ ପାଖାପାଖି କେତେ ଆସିଯିବ? ବହୁତ ସୁନ୍ଦର ହେଇଛି। ଏଗୁଡ଼ା ବି ସେମିତି ଡେଲି ୟୁଜ୍ କରିବ? ଭଲ ଲାଗୁଛି, ଏଇଟା ବି ବହୁତ ଭଲ ଲାଗୁଛି। କିଏ ଜାଲି କାମ ଅଛି? ହଁ, ଫ୍ୟାନ୍ କେତେ କ'ଣ ପ୍ରାଇସ୍ ଆସୁଛି? ଆସିବ ସେଇ ଆପଣଙ୍କ 32 ଗ୍ରାମ 33 ଗ୍ରାମ ଭିତରେ ଆସିଯିବ। 33 ଗ୍ରାମ ଭିତରେ ଆସିଯିବ। ବହୁତ ସୁନ୍ଦର ହେଇଛି ଡିଜାଇନ୍ଟା। ସଲିଡ଼ ବି ଅଛି, ଡେଲିଭରି ବି କରିପାରିବ। ଏଇଟା ବି ଗୋଟେ ଭଲ ଡିଜାଇନ୍ ଆସିବ। ଏଇଟା ଟିକେ ବାହୁ ଟିକେ ଓଭାଲ୍ ଟାଇପ୍ର ଅଛି, ଓଭାଲ୍ ଟାଇପ୍ର ଅଛି। ଲାଖ ଦେଇ ବି ପିନ୍ଧି ହେବ, ଲାଖ ନଦେଲେ ବି ଚଳିବ, କାହିଁକି ଯେହେତୁ ହେଭି ୱେଟ୍ ରହୁଛି ଆଉ ସାଇଡ଼୍ରେ ସଲିଡ଼୍ର ବେଷ୍ଟଟା ରହୁଛି, ତ ଲାଖ ନଦେଲେ ବି ଚଳିବ। ବହୁତ ସୁନ୍ଦର ହେଇଛି କିନ୍ତୁ ଡିଜାଇନ୍ଟା। ଏଇଟା ଗୋଟେ ସଲିଡ଼୍ ବି ଅଛି, କିଛି ଦରକାର ନାହିଁ, ଫ୍ୟାନ୍ସିର ଅଛି, ନ୍ୟୁ ଡିଜାଇନ୍। ଏଇଟା କେତେ ପ୍ରାଇସ୍ ଆସିଯିବ ତଥାପି? 32 ଗ୍ରାମ 32 ଗ୍ରାମ ଅଛି, 2 lakh ଏଭାବରେ ସବୁ। ଆଜି ରେଟ୍ କେତେ ଅଛି? ଆଜି 57,200। ବହୁତ ସୁନ୍ଦର ହେଇଛି, ଆହୁରି ବହୁତ ଡିଜାଇନ୍ ଅଛି। ମୁଁ ତ ସବୁ ଡିଜାଇନ୍ ଦେଖାଇବା ମୋ ପାଖରେ ସମ୍ଭବ ନୁହେଁ, କାହିଁକିନା ଖୁବ୍ କମ୍ ସମୟରେ ଭିଡ଼ିଓ ମୁଁ କରୁଛି। ଆଉ ଆପଣମାନେ ଲାଲଚାନ୍ଦ ଭିଜିଟ୍ କରନ୍ତୁ, ପ୍ରତ୍ୟେକଟି ଷ୍ଟୋର୍ର ଲାଲଚାନ୍ଦରେ ଏସବୁ ଆପଣ ସିମିଲାର ଡିଜାଇନ୍ ପାଇପାରିବେ। ତା ସହିତ କିଛିଟା ସମ୍ୟକ ଧାରଣା ଦେବା ପାଇଁ ମୋର ଉଦ୍ଦେଶ୍ୟ, ମୋର ଭିଡ଼ିଓର ଲକ୍ଷ୍ୟ ହେଉଛି କିଛି ଡିଜାଇନ୍ ଆଉ ପ୍ରାଇସ୍ କଷ୍ଟମର୍ମାନେ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଜାଣନ୍ତୁ। ଯଦି ବି କିଛି ଆପଣମାନେ ଯଦି କିଛି କମେଣ୍ଟ କରିବା କଥା ଭଲ କି ଖରାପ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ, ତାହେଲେ ମୁଁ ନିଶ୍ଚିନ୍ତ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଏଇଟା କେତେ ଆଜ୍ଞା ଆସିବ? ଚାଳିଶ ଗ୍ରାମ ଅଛି, ବହୁତ ସଲିଡ଼୍ ରହୁଛି ନା? ଲାଖ ନଦେଲେ ବି ଚଳିବ, ଫଟୋଫଟୋ ଚାହିଁଲେ ଅଫିସିଆଲି ବି ୟୁଜ୍ କରିପାରିବେ, ଡବଲ୍ ବି କରିପାରିବେ। ଏଇଟା ଗୋଟେ ଦେଖିଲେ ଭଲ ଲାଗୁଛି, ଏଇଟା ନେଟ୍ କାମ ଟାଇପ୍ର ଅଛି, ମୋର ଯେମିତି ତର୍କିସ୍ ଟାଇପ୍ର ସେଇ ଟାଇପ୍ର ଟିକେ ଜଣାପଡ଼ୁଛି, ବଟ୍ ଟିକେ ତର୍କିସ୍ ନୁହେଁ। ଏହାର କେତେ କ'ଣ ୱେଟ୍ ଅଛି? 34 ଗ୍ରାମ ଆସିବ, ସେଇ 2 ଗ୍ରାମ 3 ଗ୍ରାମ ଭିତରେ ସବୁ ଫରକ ରହୁଛି। ବହୁତ ସୁନ୍ଦର ହେଇଛି, ଏଇଟା ପ୍ରାଇସ୍ କେତେ ଆସିବ ଟିକେ ହିସାବ କରି କହିଲେ? ବହୁତ ଭଲ ହେଇଛି ଡିଜାଇନ୍ଟା, 33.64 ଅଛି ୱେଟ୍ଟା। ଟୋଟାଲ୍ ୱେଟ୍ଟା 33.64 ଆସୁଛି। ଆଜ୍ଞା ଆଜ୍ଞା ଆସିଯିବ 7 ମିନିଟ୍।
ଆସିଯାଉଛି 2,27,640। ବହୁତ ସୁନ୍ଦର ହେଇଛି ଡିଜାଇନ୍ଟା। ଆପଣ ଚାହିଁଲେ ଏଇସବୁ ଡ୍ରେସ୍ ମଧ୍ୟ ପିନ୍ଧିପାରିବେ, ଅଫିସ୍ ପିନ୍ଧିକି ଯାଇପାରିବେ, ତା ସହିତ ଶାଢ଼ୀରେ ମଧ୍ୟ ପିନ୍ଧିପାରିବେ। ଡେଲି ୟୁଜ୍ ବହୁତ ଭଲ ଏସବୁ ଡିଜାଇନ୍ ଆସିବ ଆପଣଙ୍କର। ଆଉ ଟିକେ ଚଉଡ଼ା ଟାଇପ୍ର କ'ଣ ଅଛି ଟିକେ ଦେଖେଇବେ କି? ଏଇଟା କେତେ ଆସିଯିବ? ସେଇଟା ଆସିଯିବ 42 ଗ୍ରାମ। ତଥାପି କେତେ ପ୍ରାଇସ୍ ଆସିଯିବ? ସେଇ 260-270 ଭିତରେ ଆସିଯିବ। 270 ଭିତରେ ଆସିଯିବ। ବହୁତ ସୁନ୍ଦର ବି ଲାଗୁଛି। ତା ସହିତ କିଛି ପଲିସ ହାଇ ପଲିସ ଅଛି, କିଛି ଡଲ୍ ମ୍ୟାଟ୍ ଫିନିସିଂ ଅଛି। ଏଇଟା ଟିକେ ଆପଣଙ୍କ ପ୍ଲାଷ୍ଟର ରହୁଛି, କ'ଣ କୁହନ୍ତି ଏତେ ଚଉଡ଼ା ଅଛି? ମାନ୍ତାସ ନା କ'ଣ ମାନ୍ତାସ କୁହନ୍ତି ନା? ଇଏ କେତେ କ'ଣ ଆସିବ ଟିକେ ଦେଖ, 70 ଗ୍ରାମ, 71 ଗ୍ରାମ, ଦୁଇ ପଟକୁ। ଏଇଟା ଗୋଟେ ପଟେ ବି ପିନ୍ଧି ହେବ ନା? ସିଙ୍ଗଲ ବି ପିନ୍ଧିପାରିବେ, ସିଙ୍ଗଲ ବି ନେଉଛନ୍ତି। ଆଜି ତ ଆମେ ହେଭିୱେଟ୍ର ବ୍ୟାଙ୍ଗଲ୍ ସବୁ ଦେଖିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ନିଶ୍ଚିତ ଭାବରେ ଛୋଟ ଲାଇକ୍ଟେ କରିଦେବେ। ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋର ଭିଡ଼ିଓ ନୂଆ ଦେଖୁଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ ଜଲ୍ଦି, ତ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।